乘云天缆车，我们祝您在云顶世界有个愉快的旅程。Selamat datang ke Water Skyway. Jalan melintas awan. Hentian seterusnya adalah Sky Avenue. Eman kuro bhalo ache. Eta dadar iya kore merupakan gerbang utama ke Taman Tema. Kon kohuchi e? ଆମେ କେତେ ନମ୍ବରକୁ ଯିବା? ଏଇ ବହୁତ ଦୂର ଯାଇ ଯାଉଛନ୍ତି, ଦେଖ ଝୁଲି ଝୁଲି ଦେଖ, ଗୋଟେ ହ୍ୱାଇଟ୍ ବାଲା ଆସୁଛି। ହଁ, ଆମେ ସେପଟକୁ ଯିବା, ଏଇଟା ସେକେଣ୍ଡ ଷ୍ଟେସନ ଆସୁଛି। ଜଣା ନାହିଁ, ଆମେ କ'ଣ ଦେଖିବା? ଆମେ ପ୍ରତି ଷ୍ଟେସନରେ ଓହ୍ଲେଇକି ଟିକେ ବୁଲିବା ନା। ଏଟା ସ୍କାଏ, ଆମେ ସ୍କାଏରେ ବୁଲୁଛୁ। ସେଠି କିଛି ଇଏ ହଉଛି, ଦେଖ ଶାଗ ସବ୍ଜି। ୱା, କେତେ ଦୂର! ୱା, ସମସ୍ତେ ଆଶ୍ଚର୍ଯ୍ୟ। ଦେଖ ବାବା, କିଛି ବୁଲିବାକୁ ଅଛି କି ନା? ନାଇଁ, ଆମେ ପହଞ୍ଚି ଗଲୁ। ବାହାରିବା କି ଏଇଟା ସିଟିଟା ତାଙ୍କର, ଆହୁରି ଉପରକୁ ଯିବା। ହଁ, ଖାଲି ବୁଲିବାଟା ଏଇଟା, ମାନେ ଏଥିରେ ଖାଲି ଏନ୍ଜୟ। ପୁଣି ଚଢ଼ିଲୁ, ବାପରେ କେତେ ବଡ଼ ଏମାନେ ଇଏ ନେଇଛନ୍ତି, ଚ୍ୟାଲେଞ୍ଜ ନେଇଛନ୍ତି ଗୋ। ଏତେ ଦୂର, ଏତେ ମୋଟା ତାରରେ ଏଇ ଗାଡ଼ି ଗୁଡ଼ା ଯାଉଛି।